ଯେବେ ଘର କରିବେ କଇଁଆ ଗଛ ପାଖରେ କେବେ ବି ଘର କରିବେ ନାହିଁ। ଯଦି କରିବେ କଇଁଆ ଗଛ ଘରର ଛାଇ ଯଦି ପଡ଼େ ତାହେଲେ ସେ ଘର ବିଲକୁଲ ବି ଉଧେଇବ ନାହିଁ, ମାନେ ଘରର ମାନେ ଦାରିଦ୍ର୍ୟ ଆଡ଼କୁ ପଳାଇବ। ଭାବିପାରୁଥିବେ। ଆଉ ଦ୍ୱିତୀୟ କଥା ହେଉଛି କେବେ ଟ୍ରାନ୍ସଫର୍ମର ପାଖରେ କିମ୍ବା ରେଲୱେ ଫାଟକ ପାଖରେ କେବେ ବି ଘର କରିବେନି। ରେଲୱେ ଫାଟକ ପାଖକୁ ବହୁତ ଦୂରରେ ଘର କରିବେ ଏବଂ କେବେ ବି ଯେଉଁ ଜାଗା ପରେ କେହି ଲୋକ ବସବାସ କରୁନାହାନ୍ତି ସେଠି କମ୍ ଦାମରେ ଯଦି କିଛି ଘର ମିଳୁଛି କେବେ ବି ନେବେ ନାହିଁ। ଆଉ ତା ସହିତ ଯଦି ଘରେ କାହାକୁ 3ଟା ରୁଟି ଖାଇବାକୁ ଦେଉଛନ୍ତି ତାହେଲେ ବହୁତ ବଡ଼ ଅସୁବିଧା ହେଇପାରେ। ସେଇ ରୁଟି ଥାଳିରେ କେବେ ବି 3ଟା ରୁଟି ଦେବେନି, 4ଟା ରୁଟି ବରଂ କରିକି ଦେବେ, ନହେଲେ 3ଟାରୁ ଗୋଟେ ଭାଙ୍ଗିକି ମାନେ ଫାଡ଼ିକି ଦେବେ। କେବେ ବି ରୁଟି 3ଟା ଦେବେ ନାହିଁ। ଯଦି ଦେବେ ତାହେଲେ ଘରର ସଦସ୍ୟ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଛି ଆପଣମାନେ ଏ କଥାକୁ ମନେ ରଖିବେ। କେବେ ବି ଭୁଲରେ ବି ରେଲୱେ ଫାଟକ ପାଖରେ, ଶ୍ମଶାନ ଘାଟ ପାଖରେ ଏବଂ ଯେଉଁ ଘର ପାଖରେ କେହି ଲୋକ ଯିବା ଆସିବା କରୁନାହାନ୍ତି ସେ ଜାଗାରେ କମ୍ ଦାମରେ ଯଦି କେହି ବିକୁଛନ୍ତି ତାହେଲେ କେବେ ବି ଘର ନେବେ ନାହିଁ। ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ। ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ଜୟ ଜଗନ୍ନାଥ।